ସସ୍ମିତାରେ ଆପଣ ସ୍ୱାଗତ ଜଣାଉଛି। ଦେନ୍ ଆଜି ତ ହେଉଛି ବୁଧବାର, ଏବେ ଟାଇମ୍ ହେଉଛି 8। ତ ଏବେ ମୁଁ ଜଷ୍ଟ ଗାଧୋଇକରି ଆସିଲି, ତ ମର୍ଣ୍ଣିଂରୁ ବି ଉଠିଲିଣି। ତ ବ୍ରେକଫାଷ୍ଟ ବନେଇଲି, ପିଠଉ ଥିଲା ତ ପିଠା କଲି, ଝିଅ ପାଇଁ ମ୍ୟାଗି କଲି। ଆଉ ଦେନ୍ ଆଜି ହଜବ୍ୟାଣ୍ଡ ତ ଯାଇଛନ୍ତି ଏବେ ମାର୍କେଟ, କିଛି କ'ଣ ନନଭେଜ ଆଜି କରିବୁ, ନନଭେଜର ଆଇଟମ୍ କିଛି କରିବୁ। ତ ଚିକେନ୍ କି ଫିସ୍ ଆଣିବାକୁ ଯାଇଛନ୍ତି। ଆଉ ଯଦି ମୁଁ ସେ ରେସିପିଟା ବନାଏ ମୁଁ ଆପଣଙ୍କ ସହିତ ସେୟାର କରିବି, ଠିକ୍ ଅଛି। ଏବେ ମୁଁ ଗାଧୋଇକି ଆସିଲି, ଏଇଟା ହିଁ ମୁଁ ଜେଲ୍ ଏଲୋଭେରାର ମୁଁ ଏଇଟା ହିଁ ଗାଧୋଇକି ଆସିଲେ ୟୁଜ୍ କରେ। ଆଉ ଦେନ୍ ଏଇଟା ଗୋଟେ ଲାକ୍ମିର ଅଛି, ଏଇଟା ହିଁ କ୍ରିମ୍ଟା ଏଇଟା ହିଁ ୟୁଜ୍ କରେ, ଠିକ୍ ଅଛି। ତ ଏଇଠି ମୋ ଝିଅ ବସିଛି, ମାମା ହାଇ କରିଦିଅ, ହାଇ କରିଦିଅ ମାମା। ଦେଖନ୍ତୁ ସବୁବେଳେ ତାର ସ୍କୁଲ, ଏବେ ଲକଡାଉନ ସକାଶେ ସ୍କୁଲ ବନ୍ଦ ଥିବାରୁ ସେ ସବୁବେଳେ ଏନି ଟାଇମ୍ ମୋବାଇଲ ଧରୁଛି। ଆଉ ଓକେ ଠିକ୍ ଅଛି, ମୁଁ ଆଉ ଟିକେ ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆସନ୍ତୁ, ମୁଁ ଏବେ କିଚେନ୍ରେ ଅଛି। ତ ଏବେ ଟାଇମ୍ ହେଲାଣି 10। ଦେଖନ୍ତୁ ମୁଁ ଏବେ ଏଇଠି ଏଇଟା ଦେଖନ୍ତୁ ରାଇସ୍ ରାଇସ୍ କୁକର୍ ଏଇଠି ବସେଇଛି। ଆଉ ଏପଟେ ଦେଖନ୍ତୁ ଚିକେନ୍ ପାଇଁ ପ୍ରିପେୟାର କରୁଛି। ଦେଖନ୍ତୁ ଆଚ୍ଛା କୁହ କୁହ ଟିକେ ରହିଥାଉ, ଗୋଟେ ମିନିଟ ମ୍ୟାମ୍। ଏ ଦେଖନ୍ତୁ ଚିକେନ୍ ତାକୁ ଭଲସେ ତାକୁ ଧୋଇଥିଲେ, ଏଥିରେ ଆପଣ ହଳଦୀ ଲୁଣ ଆଉ ଦେନ୍ ଦହି ଆଉ ଯେଉଁ କର୍ଣ୍ଣଫ୍ଲୋର୍ ଅଛି ତାଙ୍କର ଅଣ୍ଡା ଆମ୍ଲେଟ୍ ହବ, ମୁଁ ଟିକେ ଖାଇବି, ଗୀତା ଆଣି କହୁଛନ୍ତି ନାଇଁ ନାଇଁ ମୁଁ ଖାଇବି। ଦେଖନ୍ତୁ ଯଦି ଆପଣ ଗୋଟେ କିଛି ଚିକେନ୍ ଆଣିଥିବେ, ଏଥିରେ ଆପଣ 4 ଚାମଚ ଦହି ପକାଇବେ ଆପଣ ଚିକେନ୍ ଅନୁସାରେ, ଠିକ୍ ଅଛି। ଆଉ ଦେନ୍ ଏଥିରେ ଆପଣ ଗୋଟେ କଲର୍ ମିଳୁଛି, ଦେଖାଉଛି ଆପଣଙ୍କୁ, ଏଇଟା ଦେଖନ୍ତୁ ଏଇଟା ଗୋଟେ କଲର୍। ତ ଏଇଟାରେ ଆପଣଙ୍କୁ 10 ରୁପିସ୍ରେ ବି ମିଳିଯିବ। ଏ କଲର୍ଟା ଆପଣ ଆଡ୍ କରିବେ ସେଥିରେ, ଓକେ ମୁଁ ଆପଣଙ୍କୁ ଛାଡ଼ିଲାଣି, ମୁଁ ଆପଣଙ୍କୁ ସେୟାର କରିବି, ଠିକ୍ ଅଛି। ଦେଖିଦେବି ଟିକେ ତାପରେ କହିବି, ଦେଖାଯାଉଛି କି ଆପଣ ଦେଖିଲେ ମୁଁ ପକୋଡ଼ା ଛାଣୁଥିଲି, ଠିକ୍ ଅଛି। ମୋ ହଜବ୍ୟାଣ୍ଡ ଯିଏ ସେ ଛାଣୁଛନ୍ତି, ତ ଆପଣଙ୍କୁ ଆଉ ଥରେ ବି କହିଦେଉଛି ପକୋଡ଼ାର ରେସିପିଟା, ଠିକ୍ ଅଛି। ଗୋଟେ ମିନିଟ୍ ମାମା ଟିକେ ଧର, ହାଇ ନମସ୍କାର, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି ପକୋଡ଼ା ଯଦି ଆପଣ ବନାଉଛନ୍ତି ଚିକେନ୍ ପକୋଡ଼ା, ତ ଆପଣ ସେଇଥିରେ ଟିକେ ହଳଦୀ ଲୁଣ ଆଉ ଦେନ୍ ଟିକେ ଦହି, ଯଦି ଆପଣ ଗୋଟେ କେଜି ଚିକେନ୍ ଆଣୁଛନ୍ତି ସେଥିରେ ଆପଣ 4-5 ଚାମଚ ଦହି ପକାଇବେ, ଠିକ୍ ଅଛି। ଆଉ ଦେନ୍ ସେଇଥିରେ ଆପଣ ଆଡ଼୍ କରିବେ କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ ଆପଣ ଚିକେନ୍ ହିସାବରେ ଆପଣ ଆଡ଼୍ କରିବେ। ସେଇଥିରେ ଆପଣ ଧରନ୍ତୁ କର୍ଣ୍ଣଫ୍ଲୋର୍ ଆପଣ 6-7 ଚାମଚ ଆପଣ କର୍ଣ୍ଣଫ୍ଲୋର୍ ବି ପକାଇବେ। ଆଉ ଦେନ୍ ସେଥିରେ ଆପଣ ଟିକେ ଭିନେଗାର ପକାଇବେ, ତ ସବୁ ମିକ୍ସ କରିକି ଆପଣ ଅଧଘଣ୍ଟା ଆପଣ
ତାକୁ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବେ ଆଉ ଦେନ୍ ତାପରେ ଆପଣ 40 ମିନିଟ୍ ପରେ ତାକୁ ଆପଣ ଛାଣିବେ ଠିକ୍ ଅଛି ଆଉ ଦେନ୍ ସେଠି ତ ମୁଁ ରୋଷେଇ ସାରିକି ସବୁ ଆସିକି ଭାତ ଡାଲି କଲରା ଆଳୁ ଚିପ୍ସ ଛୁଇଁ ଭଜା ଆଉ ସେ ପକୋଡ଼ା ଛାଣୁଛନ୍ତି ତ ଆଜି ତ ବୁଧବାର ଆଉ ତ ମୁଁ ଆପଣଙ୍କୁ କ'ଣ କହିବି ମୁଁ ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି ଫ୍ରେଣ୍ଡସ୍ ମୋର ତ ଏବେ 4 ଦିନ ହେଲାଣି ଫୁଟେଜ୍ରେ ଆପଣ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରୁଛି ମୁଁ ଟ୍ରାଏ କରୁଛି ଭଲ କରିବା ପାଇଁ ତ ମୁଁ ଜାଣିନି ଯେ ମୁଁ କେମିତି କ'ଣ କରୁଛି ମୁଁ କ୍ୟାମେରା ସାମ୍ନାରେ ଟିକିଏ ନର୍ଭସ୍ ଫିଲ୍ କରୁଛି ଆଉ ଦେଖନ୍ତୁ ମୁଁ ବି ଫିର୍ ବି ମୁଁ ଆପଣଙ୍କୁ ବହୁତ କିଛି ଦେଖେଇବି ବହୁତ କିଛି ବି ସେୟାର କରିବି କହିବି ମୋର ଏଠି ଶାଶୁ ଶ୍ୱଶୁର ରହୁଛନ୍ତି ତ ମୁଁ ଟିକିଏ ଫ୍ରି ହୋଇପାରୁନି ଠିକ୍ ଅଛି ଆଉ ଦେନ୍ ମୁଁ ଆପଣଙ୍କୁ ପୁରା କ୍ଲିଅର୍ ସେ ଆପଣଙ୍କୁ କିଚେନ୍ରେ ସବୁ କିଛି ରେସିପି ଆପଣଙ୍କୁ ସେୟାର କରିବି ଆଉ ଦେନ୍ ଏଇନେ ମୋ ଝିଅକୁ ତ ଗାଧୋଇକି ଆସିଲି ଆପଣ ତ ଦେଖିଥିବେ ଆଉ ତାକୁ ଏବେ ଏବେ ଟାଇମ୍ ହେଉଛି 11:00 ଆଉ ଦେନ୍ ତାକୁ ଏବେ ଟିକେ ଭାବୁଛି ତାକୁ ଟିକେ ପଢ଼େଇବି ଆଉ ମାମା ଆସ ଆଉ ସେ ବହୁତ ଏବେ ସ୍କୁଲ ଛୁଟି ଥିବାରୁ ସେ ଏବେ ବହୁତ ଦୁଷ୍ଟାମି ହେଉଛି ଆଉ ତ ତାକୁ ମୁଁ ଭାବୁଛି ତାକୁ ଗୀତରେ ଲକଡାଉନ୍ ସରିଲେ ତାକୁ ଗୀତରେ ଛାଡ଼ିବି ଗୀତ କ୍ଲାସ୍ରେ ଇଏ ତାର ଦେଖ କୁନି ଚେୟାର ଫ୍ରେଣ୍ଡସ୍ ତାର କୁନି ଚେୟାର ଦେଖନ୍ତୁ ଯେ ଏବେ ଛୋଟ ହୋଇଥିଲା ସେ ତାର ଏଇ କୁନି ଚେୟାର ଆସିଥିଲା ଦେଖନ୍ତୁ ସେ ସବୁବେଳେ ଏଇଥିରେ ବସିକି ସେ ଝୁଲେ ଆଉ ଦେଖ ମୋ ଝିଅ ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ ମୋତେ କମେଣ୍ଟ କରିକି ଜଣେଇବେ ମୁଁ ତ ଦେଖୁଛି 5-4 ଦିନ ହେଲାଣି ମୋର କେହି ବି ସବସ୍କ୍ରାଇବ୍ ବି ହେଇନାହାନ୍ତି ଆଉ ମୁଁ ବି କହୁନି ଯେ ଆପଣଙ୍କୁ ମୋ ଭିଡ଼ିଓ ଯଦି ପସନ୍ଦ ଲାଗୁଥିବ କି ନ ଲାଗୁଥିବ ପ୍ଲିଜ୍ ଆପଣ ଜବରଦସ୍ତି ବି ଲାଇକ୍ କରିବେନି ଯଦି ପସନ୍ଦ ଲାଗୁଥିବ ପ୍ଲିଜ୍ ଲାଇକ୍ କରିବ ଆଉ ଦେନ୍ କମେଣ୍ଟ କରିକି ବି ଜଣେଇବେ ସେୟାର କରିବେ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିବେ ଯଦି ଆପଣଙ୍କ ସପୋର୍ଟ ମୋର ଯଦି ସପୋର୍ଟ ମିଳିବ ମୁଁ ଆଗକୁ ବଢ଼ିପାରିବି ଠିକ୍ ଅଛି ଆଉ ଦେନ୍ ଆଉ ତା'ପରେ ମୁଁ ରାତିରେ ବି ଆପଣଙ୍କ ସାଙ୍ଗରେ କ'ଣ ରେସିପି କରିବି ମୁଁ ଦିନସାରା କ'ଣ କ'ଣ କରୁଛି କେତେବେଳେ ଉଠୁଛି ସବୁ ଆପଣଙ୍କୁ ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇବି ଠିକ୍ ଅଛି ଆଉ ଆଉ କ'ଣ କହିବି ଆଚ୍ଛା ଇଏ ଦେଖନ୍ତୁ ଆମର ଏଇଠି ଆମର ଛାତ ଉପରେ ଆମର ଯେଉଁ ଓନର ରହୁଛନ୍ତି ତାଙ୍କ ପୁଅ ଆସୁଛନ୍ତି ଆଉ ସେ ମୋ ଝିଅ ସାଙ୍ଗରେ ଆସିକରି ଖେଳେ ଆଉ ଦେନ୍ ତ ଯଦି ଧର ଏବେ ତ ଲକଡାଉନ୍ ବି ଚାଲିଛି ତ ମାର୍କେଟ୍ ବି ଯାଇପାରୁନି ତ ଯାହା ବି ବନାଉଛି ଘରେ ବନାଉଛି ଆଉ ଦେନ୍ ଓକେ ଠିକ୍ ଅଛି ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ଆପଣ ପ୍ଲିଜ୍ ପ୍ଲିଜ୍ ପୁରା ଲାଇକ୍ କରିବେ ଠିକ୍ ଅଛି ଏବେ ରଖୁଛି ଆଉ ଦେନ୍ ମୁଁ ଆପଣଙ୍କ ସାଙ୍ଗରେ ଇଭିନିଂରେ କଥା ହେଉଛି ଓକେ ବାଏ ଟେକ୍ କେୟାର ବାଏ କରିଦେବ ମାମା ଦେଖନ୍ତୁ
କରନ୍ତୁ।